ମୁଁ ରହିଲି ଏବେ ଆମର ଟିମ୍ କୁ ଟିକେ ଦେଖିବା ଏଇଟା ହଉଛି ଆମର ଟିମ୍ ଏଇଟା ହଉଛି ଆମର ଟିମ୍ ସେଇଟା ହଉଛି ସିଏସକେ ଏଇଟା ହଉଛି ଆମର ଦେଖ ଟିକେ ଦେଖ ଇଆଡେ ଟିକେ ଦେଖ ଆମର କ୍ରିକେଟ ପ୍ଲେୟାର ମାନେ ଏଇଟା ଇଆଡେ ଇଆଡେ ଟିକେ ଦେଖ କଣ କରୁଛି ଏଇଟା ହଉଛି ଆମର ଗେମର ଭାଇ ବି ଆଉ କ୍ରିକେଟ ଲଭର ବି ବିରାଟ କୋହଲି କିନ୍ତୁ ବେଶୀ କୋଉଟା ଖେଳୁଛନ୍ତି ଆପଣ କହି ଦିଅନ୍ତୁ ଏବେ ଟଚ୍ ଫୁଟା ହବ ଦେଖିବା କଣ ହଉଛି କାର କଣ ଆଉଛି ଦେଖିବା ଦେଖିବା କଣ ଆଉଛି ଆମେ ଦି ଜଣ ବ୍ୟାଟିଂ କରିବୁ ଏ ଦେଖ ଏଇ କାଣ୍ଡି ଆମେ ଦି ଜଣ ବ୍ୟାଟିଂ କରିବା ଆମେ ଡାଇନାମିକ ଟୁ ଆମେ ବ୍ୟାଟିଂ କରୁ ଗାର ଟଣା ହଉଛି ଗାର ଟାଣି ସାରିଲେ ଗେମ୍ ଖେଳ ए तम टीम रो पिला उठी देखै दे देखो रे यार ए देखो न रे यार ए देखो एटा होची हमर की रे रहउछ भाई जय जगन्नाथ जय जगन्नाथ